ସ୍ୱର୍ଗଦ୍ୱାର ସଂସ୍କାର ଯୋଜନାରେ ସ୍ୱର୍ଗଦ୍ୱାରର ବହୁ ଉନ୍ନତି ହୋଇଛି। ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ପ୍ରତିମାସରେ ଲକ୍ଷ ଲକ୍ଷ ଟଙ୍କା ଅଭାବୀ ବ୍ୟକ୍ତିଙ୍କ ସବଦାହ ନିମନ୍ତେ ଯୋଗାଇ ଦେଉଛନ୍ତି। ହରିଶ୍ଚନ୍ଦ୍ର ସହାୟତା ଯୋଜନା ସମ୍ପୂର୍ଣ୍ଣ ଦେୟମୁକ୍ତ ବୋଲି ଷ୍ଟାମ୍ପ ଥାଇ ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କୁ ରସିଦ ଦିଆଯାଉଛି। ମାତ୍ର ସେଥିରେ ଡେଭଲପମେଣ୍ଟ ଫି ନାମରେ ପ୍ରତି ଶବ ପିଛା 350 ଟଙ୍କା ଓ ୱେଲଫେୟାର ଫଣ୍ଡ ବାବଦରେ ଶବ ପିଛା 97 ଟଙ୍କାରୁ ଆରମ୍ଭ କରି 497 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଭଳି ଅତ୍ୟନ୍ତ ରୋଚକ ତଥ୍ୟ ପଦାକୁ ଆସିଛି। ରାଜ୍ୟ ସରକାର ଦାହ ସଂସ୍କାର ପାଇଁ ଏତେ ଟଙ୍କା ବ୍ୟୟ କରିପାରୁଥିବା ବେଳେ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେ ତାଙ୍କୁ ଅର୍ଥାଭାବ ଘଟିଛି ଏହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସେହିଭଳି ୱେଲଫେୟାର ଫଣ୍ଡ ନାମରେ ଆଦାୟ ମଧ୍ୟ ଶବ ଭେଦରେ କାହିଁକି ଭିନ୍ନ ଭିନ୍ନ ତାହାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ଏବେ ସ୍ୱର୍ଗଦ୍ୱାର ସେବା ସମିତି ନାମରେ ପ୍ରଶାସନ ପକ୍ଷରୁ ଗଠିତ ସଂସ୍ଥା ସ୍ୱର୍ଗଦ୍ୱାର ରକ୍ଷଣାବେକ୍ଷଣ କରୁଛି। ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁ ଏହାର ପ୍ରମୁଖ ରହିଛନ୍ତି। ସ୍ୱର୍ଗଦ୍ୱାରରେ ବ୍ୟାପକ ଦୁର୍ନୀତି ହୋଇଥିବା ସମ୍ପର୍କରେ ଗତ ଦୁଇ ଦିନ ଧରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରସାରିତ ହୋଇଚାଲିଥିବା ବେଳେ ପ୍ରଶାସନ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ବୋଲି ତଥାପି ମହଲ ପକ୍ଷରୁ ଆଶା କରାଯାଉଛି।